ମୁଁ ଆଜି ଟମାଟୋରେ ଗୋଟେ ନୂଆ ପ୍ରକାର ଚଟପଟା ରେସିପି ବନେଇବି। ଯଦି ଆପଣଙ୍କୁ ଡାଲି ତରକାରୀ ଭଜା କିଛି ଖାଇବା ପାଇଁ ଇଚ୍ଛା ହେଉନି କି ଆପଣଙ୍କ ପାଟିକୁ କିଛି ଭଲ ଲାଗୁନି, ତାହେଲେ ଟମାଟୋକୁ ଥରେ ଏମିତି ପ୍ରସ୍ତୁତ କରନ୍ତୁ। ଏ ଭାତ ରୁଟି ପରଟା ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଆକୁ ବନେଇବା ପାଇଁ ବି ଆପଣଙ୍କୁ ବେଶୀ ସମୟ ଲାଗିବନି। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଟମାଟୋର ଏହି ରେସିପି ପାଇଁ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ଦେଶୀ ଟମାଟୋ ନେଇଛି। ଆପଣ ଏ ରେସିପିକୁ ଦେଶୀ ଟମାଟୋରେ ବନେଇବେ, ଏହାଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିବ। ଟମାଟୋର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଟମାଟୋକୁ କାଟିବା। ପ୍ରଥମେ ଆମେ ଟମାଟୋର ଉପର ପଟ ମୁଣ୍ଡକୁ କାଟିକି ବାହାର କରିଦେବା। ମୁଁ ଏଠି ଟମାଟୋକୁ 4 ଖଣ୍ଡ କରି କାଟିକି ନେଇଛି। ଟମାଟୋକୁ ବେଶୀ ଛୋଟ ଛୋଟ କରି କାଟିବା ଦରକାର ନାହିଁ। ଯଦି ଆପଣ ଛୋଟ ସାଇଜ୍ର ଟମାଟୋ ନେଇଥିବେ ତାହେଲେ ତାକୁ ମାତ୍ର 2 ଖଣ୍ଡ କରି କାଟିବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 3ରୁ 4 ଛୋଟ ଚାମଚ ବାଦାମ ଦେଇଛି। ବାଦାମର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ବାଦାମକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ ଭାଜିବା। ଆପଣ ଚାହିଁଲେ ବାଦାମକୁ ତେଲରେ ଛାଣିକି ନେଇପାରିବେ। ବାଦାମ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ବାଦାମକୁ ଗୋଟେ ଗିନାରେ କାଢ଼ି ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏଠି କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏହି ରେସିପି ବନେଇଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଶୁଖିଲା ଲଙ୍କା ନେବେ। ଆମେ ଏଥିରେ କଞ୍ଚା ଲଙ୍କା ବି ପକାଇବା। ଶୁଖିଲା ଲଙ୍କାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଲଙ୍କାକୁ ଭଲସେ ଭାଜିବା। ଲଙ୍କା ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଲଙ୍କାକୁ ଗୋଟେ ଗିନାରେ କାଢ଼ିଦେବା। ମୁଁ ଏଠି 7ରୁ 8 ପାଖୁଡ଼ା ରସୁଣ ନେଇଛି। ଏବେ ଆମେ ରସୁଣକୁ ତେଲରେ ଦେଇଦେବା। ଆଉ ରସୁଣକୁ ଭଲସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ରସୁଣ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ରସୁଣକୁ ଗିନାରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ଏବେ ଆମେ ସେମ୍ ତେଲରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆଉ ଟମାଟୋକୁ ଲେଉଟେଇ ଲେଉଟେଇ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଟମାଟୋ ଭଲସେ ସିଝିଯିବ। ଆପଣ ଚାହିଁଲେ ଆକୁ କଭର୍ କରି କୁକ୍ କରିପାରିବେ। ଟମାଟୋ ବି ଏଠି ଭଲସେ ସିଝିଗଲାଣି। ଏବେ ଆମେ ଟମାଟୋକୁ ଗୋଟେ ଗିନାରେ କାଢ଼ି ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ଗୋଟେ ହୁମୁଦସ୍ତା ନେଇଛି। ଏବେ ଆମେ ଏଥିରେ ବାଦାମକୁ ଦେଇଦେବା। ବାଦାମ ଟିକେ ଥଣ୍ଡା ହେଲା ପରେ ମୁଁ ତାର ଉପର ଚୋପାକୁ ଛଡ଼େଇକି ନେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ରସୁଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଆଉ ସବୁକୁ ଭଲ ଭାବେ ଛେଚିକି ଆର ଗୋଟେ ଦରଦରା ଗୁଣ୍ଡ ବନେଇଦେବା। ପୁରା ଫାଇନଲି ପେଷ୍ଟ ବନେଇବେନି। ମୁଁ ଏଠି ରସୁଣ ଶୁଖିଲା ଲଙ୍କା ଆଉ ବାଦାମକୁ ଭଲସେ ଛେଚିକି ନେଇଯାଇଛି। ଏବେ ଆମେ ଯେଉଁ ଟମାଟୋ ଭାଜିକି ନେଇଥିଲେ ସେଠି ଥଣ୍ଡା ହେଇଗଲାଣି। ଏବେ ଆମେ ଟମାଟୋର ଉପର ଚୋପାକୁ ଛଡ଼େଇ ଦେବା। ଏ ବହୁତ ଇଜିଲି ବାହାରିଯିବ। ତାପରେ ଆମେ ଟମାଟୋକୁ ଭଲ ଭାବେ ଚକଡ଼ିକି ନେଇଯିବା। ଆପଣ ଚାହିଁଲେ ହୁମୁଦସ୍ତାରେ ଟମାଟୋକୁ ବି ଛେଚିକି ନେଇପାରିବେ। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏଠି ଟମାଟୋକୁ ଭଲସେ ଚକଡ଼ିକି ନେଇଯାଇଛି। ଏବେ ଆମେ ଏଥିରେ ଛେଚିକି ରଖିଥିବା ବାଦାମ ରସୁଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ କଞ୍ଚା ଲଙ୍କା ନେବେ।
तापर आम एथिरे स्वाद अनुसार लुण पकेइबा आ सबुकु भलसे मिक्स करिदबा। जदि आपण देसी टमाटो नहीं नाहंती ताहले आपण एठी फाळे लेंबुर रस पकेइबे, नहले गोटे छोट चामच चाट मसला पकेइ परिबे। एबे आम एथिरे छोट छोट काटिकी किछि धनिया पत्र पकेइबा। आपण चाहिले एथिरे गोटे छोट चामच सोरिष तेल देइ परिबे। एबे आम सबुकु आउ थरे भल भाबे मिक्स करिदबा। चटपटा टमाटो चटणी एठी रेडी हो जाइछि। जदि आपनकु ए चटपटा टमाटो चटणी रेसिपी भल लागिथिबो ताले को लाइक करिवे, आपनक सांग मानक सहित शेयर करिवे। जदि एपर्यंत मो चैनल को सब्सक्राइब करि नाहंती ताले सब्सक्राइब करबा को जमार भूलिबेनी। पाखर थिया बेल आइकन ने ऑल नोटिफिकेशन ने क्लिक करिवे। एहा द्वारा मो जो वीडियो आसीबो आपण प्रथमे देखि परिबे। जदि फेसबुक रे देखुचंती ताले फॉलो करबा को जमार भूलिबेनी। थैंक यू फॉर वाचिंग।